ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭରାତ୍ରି ଭାଇ। ମୋ ଭାଇ ପିୟୁଷ ତ୍ରିପାଠୀ ବି କେବେ ହାରିବ ନାହିଁ। କିନ୍ତୁ ଏ ମାଲିକ କେତେଟା ଅଛନ୍ତି, ମାଲିକ ତ ଅଛନ୍ତି, ତାପରେ ତାର ଯେଉଁ ସାଇଟ୍ ଅଛନ୍ତି, ଏଇମାନଙ୍କୁ ମାନେ କ'ଣ ମୁଁ ଆଉ କହିବି। ଯେତେବେଳେ ବଜରଙ୍ଗ ସୁଟିଂ ହେଉଥିଲା, ଯେତେବେଳେ ଭାଇ 2 ମାସ ଆଗରୁ ଡିକ୍ଲେୟାର କରନ୍ତି ଯେ ଜାନୁଆରୀ 5 ଚଢ଼ିବି ବୋଲି, ସେତେବେଳେ କୋର୍ଟ ନୋଟିସ୍ ଆସିଲା ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ହାଉସଫୁଲ୍ ହେଲା, ରେକର୍ଡ଼ ହେଇଗଲା, ଯାତ୍ରା ରେକର୍ଡ଼, ତୁ ମୋ ବଜରଙ୍ଗୀ ରେକର୍ଡ଼ ହେଇଗଲା, ମାଲିକର କାଣ୍ଡି ପାଟିଲା। ସୋସିଆଲ ମିଡ଼ିଆରେ ଏତିକି ମୁଁ କହୁଛି ଭାଇମାନେ, ଆମ ପବ୍ଲିକ୍ ଯଦି ଠିକ୍ ଭଲ ପାଉଥିବ, ଯଦି ଗୋଟେ କଳାକାରକୁ ଆମେ ଠିକ୍ ଭଲ ପାଉଥିବା, ତାହେଲେ ଏମାନେ କିଛି କରିପାରିବେ ନାହିଁ। ବିବାଦ ହେଉନି, ବହୁତ ବିବାଦ ହେଉଛି, କିନ୍ତୁ ଏମାନେ କ'ଣ କରୁଛନ୍ତି, କେତେ କେତେ ପଇସା ନେବେ ଖାଇଗଲେ, ତାଙ୍କ ତ ଚପା ହେଇଗଲା। କିନ୍ତୁ ପିୟୁଷ ତ୍ରିପାଠୀ କ'ଣ କଲା, ଖାଇଗଲା, ଏଠୁ ଖାଇଗଲା, ସେଠୁ ଖାଇଗଲା। ଆରେ ସେ ମଣିଷ ମାରିନି ତ, ସେ ମଣିଷ ମାରିଦେଇନି ତ, ନା ଗୋଟେ କେସ୍ ଏମିତି କରିଦେଇଛି ଯାତ୍ରା କରିପାରିବନି ବୋଲି। ଆପଣମାନେ କୁହନ୍ତୁ, ଯେତିକି ପିୟୁଷ ତ୍ରିପାଠୀ ଫ୍ୟାନ୍ ଥିବେ, ଆପଣଙ୍କ ଜୋର ରହିଲା ଆପଣଙ୍କୁ। ମୁଁ ଏତେ ବେଶୀ ଆଉ କିଛି କହୁନି। ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।